ଦୁର୍ଗମ ଗିରି ପର୍ବତ ଶିଖରରେ ଉଙ୍କି ମାରୁଥିବା ଉଦିତ ସୂର୍ଯ୍ୟ ତୁମେ, ହିମାଳୟର ହିମ ଆବରଣକୁ ଆଦରି ପ୍ରହରା ଦେଉଥିବା ଜଣେ ବୀର ତୁମେ, ଯେବେ ଜନ୍ମ ନେଇଥିବ ତୁମେ, ଗଛଲତା ପାଣି ପବନ ନାଚି ଉଠିଥିବେ ତୁମ ଆଗମନରେ, ଚିଙ୍କି ଉଠିଥିବ ଏ ମାଟିମା ତୁମ ପାଦ ଶବ୍ଦରେ, ଅଦମ୍ୟ ସାହସ ନିଜ ସ୍ୱପ୍ନର ରାସ୍ତାରେ ରକ୍ତକୁ ପାଣି କରି ଭାରତ ମାଆର ସୁରକ୍ଷା ନିମନ୍ତେ ପ୍ରସ୍ତୁତ କରିଛ ନିଜକୁ ଶାଣିତ ତରବାରୀ ପରି। ସମୟର ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ତୁମେ ଚାଲିଯାଇଥିବ ସୀମାନ୍ତକୁ ନିଜ ସ୍ୱପ୍ନର ପଥରେ, ମା ବାପା ଭଉଣୀ ଭାଇ ଜ୍ଞାତି କୁଟୁମ୍ବ ବନ୍ଧୁଗଣ ଝୁରି ହେଉଥିବେ ତୁମ ଅପେକ୍ଷାରେ। ଖୁସିର ବାଦଲ ସାଥିରେ ଦିନେ ତୁମେ ଫେରି ଆସିବ, ମାଆକୁ ତୁମ ଦେଇଥିବ କଥା, କଥା ରଖି ତୁମେ ଫେରିବ ନିଶ୍ଚୟ। କେବେ ତୁମେ ଆସିଥିବ ପୁଣି ତୁମକୁ ସାଉଁଟି ତେରଙ୍ଗା ଗାଉଥିବ ବୀରତ୍ୱର ଗାଥା, ଏ ପବନ ବି ଘୁମୁରି ଘୁମୁରି କାନ୍ଦୁଥିବ, ସକାଳର ସୂର୍ଯ୍ୟ ବି କଳା ବାଦଲ ଆଢ଼ୁଆଳେ ଲୁଚିଥିବ, ଘରଣୀ ମଥାର ସିନ୍ଦୁର ମାଆର ପଣତ, ରାକ୍ଷୀଟିଏ ପୁଣି ଭାଇ ପରି ସାଥିଟିଏ, ପାଉଁଶ ବି ତୁମକୁ ଖୋଜୁଥିବ, ପୁଣି ନୂତନ ସକାଳ ସାଥିରେ ଶହୀଦ ହେବାର ସ୍ୱପ୍ନ ନେଇ ଜନ୍ମ ନେଇଥିବ ଏକ ବୀର ଯୁବକ, ହାତରେ ଦଣ୍ଡା ଧରି ଚିତା ପରି ଠାଣି କରି ସାଗର କୂଳରେ ନିଜକୁ କହୁଥିବ, ମୁଁ ବି ଜଣେ ରକ୍ଷକ।